ନମସ୍କାର, ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ସେଫ୍ ପ୍ରଧାନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ପିଠଉ ଦିଆ ଖମ୍ବ ଆଳୁ ଭଜାର ରେସିପି ନେଇକି ଆସିଛି। ଏହି ମାଟି ଆଳୁ କିମ୍ବା ଖମ୍ବ ଆଳୁ ଭଜା ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ କ୍ରିସ୍ପି ହୋଇଥାଏ। ୟାକୁ ଗରମ ଭାତ, ବିଶେଷ କରି ପଖାଳ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆସନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ମୁଁ 250 ଗ୍ରାମ ମାଟି ଆଳୁ କିମ୍ବା ଖମ୍ବ ଆଳୁର ଚୋପା ଛଡ଼ାଇ ଭଲ ଭାବରେ ଧୋଇକି ରଖିଛି। ଏବେ ଚାଲନ୍ତୁ ଏହାକୁ ହାଲକା ସିଝେଇବା। ମାଟି ଆଳୁକୁ ସିଝେଇବା ପାଇଁ ପାଖାପାଖି 2ରୁ 3 ଗ୍ଲାସ୍ ପାଣି ନେଇଛି। ସେଥିରେ ଲୁଣ ହଳଦୀ ଦେଇଛି। ପାଣି ଫୁଟିବା ଷ୍ଟାର୍ଟ ହେଲା ପରେ କାଟିକି ରଖିଥିବା ମାଟି ଆଳୁକୁ ଦେଇଦେବା। ମାଟି ଆଳୁକୁ ପୁରାପୁରି ସିଝେଇବେନି, 80ରୁ 90% ସିଝାଇବେ। ମାଟି ଆଳୁକୁ ସିଝିବା ପାଇଁ ପାଖାପାଖି 3ରୁ 4 ମିନିଟ୍ ସମୟ ଲାଗିଲା। ଯଦି ଆପଣ ବେଶୀ ସିଝାଇ ଦେବେ, ତେବେ ପିଠଉ ଦେଇ ଭାଜିବା ଟାଇମ୍ରେ ସବୁ ମାଟି ଆଳୁ ଭାଙ୍ଗିଯିବ ଆଉ ଖାଇବା ପାଇଁ ଭଲ ଲାଗିବ ନାହିଁ। ଦେଖନ୍ତୁ, ଏବେ 3ରୁ 4 ମିନିଟ୍ ହୋଇଗଲାଣି, ମାଟି ଆଳୁ 80% ସିଝି ଯାଇଛି। ଏବେ ଏହାକୁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିନେବା। ପିଠଉ ବନେଇବା ପାଇଁ ଅଧା କପ୍ ଅରୁଆ ଚାଉଳକୁ ମୁଁ ଗୋଟେ ଘଣ୍ଟା ପାଣିରେ ବତୁରାଇଥିଲି। ଏବେ ଏହାକୁ ଗୋଟେ ଗ୍ରାଇଣ୍ଡିଂ ଜାର୍ରେ ଦେଇ ସେଥିରେ ଗୋଟେ ଚାମଚ ଜିରା ଆଉ 2ଟି କଞ୍ଚା ଲଙ୍କା ଦେଇ ଗ୍ରାଇଣ୍ଡିଂ କରିବି। ଆପଣ ମଧ୍ୟ ସେଥିରେ ରସୁଣ ଆଡ଼୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ଚିକଣ କରି ବାଟି ନେବା। ଏଇଠି ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଏବେ ପିଠଉକୁ ଗୋଟେ ବାଉଲକୁ ବାହାର କରି ନେଉଛି ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ଦେବା। ପିଠଉକୁ ଏମିତି ମୋଟା ରଖିବେ। ବେଶୀ ପତଳା କରିଦେଲେ ମାଟି ଆଳୁକୁ ବୁଡ଼େଇକି ଯେତେବେଳେ ଭାଜିବା, ଭାଜିବା ସମୟରେ ମାଟି ଆଳୁରୁ ସବୁ ଉପର ଲେୟାର ବାହାରିଯିବ। ଏଇଠି ଦେଖନ୍ତୁ, ଏମିତି ଗୋଟେ ଗୋଟେ ପିସ୍କୁ ବୁଡ଼ାଇ ଆମେ ତାୱାରେ ଭାଜିବା। ଏବେ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ରଖି ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଗୋଟେ ଗୋଟେ କରି ମାଟି ଆଳୁକୁ ଦେଇଦେବା। ଭଲ ଭାବରେ ପିଠଉକୁ ବୁଡ଼େଇ ମାଟି ଆଳୁକୁ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ସବୁ ଭାଜିବେ। ଗୋଟେ ପଟ ହୋଇଗଲା ପରେ ମାଟି ଆଳୁକୁ ଓଲଟାଇ ଦେବେ। ମାଟି ଆଳୁ ଭଲ ଭାବରେ ଗୋଲ୍ଡେନ୍ କ୍ରିସ୍ପି ହେବା ଯାଏଁ ଭାଜିବେ। ଏଇଠି ମାଟି ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲାଣି। ଦେଖିପାରୁଥିବେ, କେତେ ବଢ଼ିଆ କ୍ରିସ୍ପି ହୋଇଛି। ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହି ମାଟି ଆଳୁ ଗୁଡ଼ିକୁ ଗରମ ହିଁ ଖାଇବେ। ଗରମ ଗରମ ହିଁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଗରମ ଭାତ, ପଖାଳ ଭାତରେ ମଧ୍ୟ ଖାଇପାରିବେ ଆଉ ମୋ ଭଳି ଖାଲି ଏମିତି ସ୍ନାକ୍ସରେ ସସ୍ ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.